ଗୋଟେ ପୁଅ ଗୋଟେ ଝିଅକୁ ଜୀବନଠୁ ଅଧିକ ଭଲ ପାଉଥିଲା। ଦିନେ ପୁଅଟି ଝିଅକୁ ପଚାରିଲା, କ'ଣ କିଛି ଖାଇଛ? ଝିଅ କହିଲା, ନାଇଁ, ମୁଡ୍ ଖରାପ ଅଛି। ତାପରେ ପୁଅଟି ପଚାରିଲା, କାହିଁ, କ'ଣ ହେଲା କି? ଝିଅଟି କହିଲା, ମୁଁ ଗୋଟେ ଡ୍ରେସ୍ କିଣିବାକୁ ଚାହୁଁଛି, କିନ୍ତୁ ବାପା ଆଉ ମା ମୋତେ ପଇସା ଦେଉନାହାନ୍ତି। ତାପରେ ପୁଅଟି କହିଲା, ପାଗିଳୀ, ଏହି କଥା ପାଇଁ ତୁମ ମୁଡ୍ ଖରାପ ଅଛି? ଚାଲ, ମୁଁ ତୁମକୁ ଡ୍ରେସ୍ କିଣିଦେବି। ତାପରେ ଝିଅଟି କହିଲା, ତୁମେ କେମିତି ଦେଇପାରିବ? ତୁମ ପାଖରେ ଏତେଗୁଡ଼ା ପଇସା ଆସିବ କେଉଁଠୁ? ପୁଅଟି କହିଲା, ତୁମେ ସେ କଥା ଚିନ୍ତା କର ନାହିଁ, ତୁମ ଘରକୁ ଯାଅ, ଖାଇକି ଆରାମ କରି ଶୋଇବ। ତା ପରଦିନ ପୁଅଟି ତା ନିଜ ସୁନା ଚେନ୍କୁ ବିକ୍ରି କରି ଝିଅ ପାଇଁ ଡ୍ରେସ୍ ଆଣିଦେଲା। ଝିଅଟି ଡ୍ରେସ୍ ଦେଖି ବହୁତ ଖୁସି ହୋଇଗଲା। ଦେଖୁ ଦେଖୁ 4 ମାସ ବିତିଗଲା। ହଠାତ୍ ଦିନେ ଝିଅଟି ଆସି ପୁଅକୁ କହିଲା, ଆମେ ଆଜିଠାରୁ ଆଉ କେବେ ବି ଦେଖା ହେବା ନାହିଁ। ମୁଁ ଏବେ ବହୁତ ବଡ଼ ଧନୀ ଘର ପୁଅକୁ ବାହା ହେଉଛି। ଏକଥା ଶୁଣି ପୁଅଟି କହିଲା, କିନ୍ତୁ ମୁଁ ତୁମକୁ ଭଲ ପାଏ। ତୁମେ ମୋତେ ଛାଡ଼ି ଆଉ କାହାକୁ କେମିତି ବାହା ହୋଇପାରିବ? ତାପରେ ଝିଅଟି କହିଲା, ଭଲ ପାଇବାରେ ସାରା ଜୀବନଟା ବିତିବନି। ଏମିତିରେ ତୁମେ ମୋତେ କିଛି ବି ଖୁସି ଦେଇପାରିବନି। ତୁମେ ପାରୁଛ ଯଦି ମୋତେ ଭୁଲିଯାଅ। ତାପରେ ପୁଅଟି ମନ ଦୁଃଖରେ କହିଲା, ଯଦି କେବେ ବି ଦରକାର ପଡ଼େ, ଗୋଟେ ଜିନିଷ ମୁଁ ତୁମକୁ ଦେଇଦେବି, ଯାହାକି ତୁମେ ଜୀବନରେ କେବେ ବି ଭାବିନଥିବ। ହଉ, ଠିକ୍ ଅଛି, ନିଜର ଯତ୍ନ ନେବ ଆଉ ସବୁବେଳେ ଖୁସିରେ ରହିବ। କିଛି ଦିନ ପରେ ସେଇ ଝିଅଟିର ଧନୀ ଘର ପୁଅ ସହିତ ବାହାଘର ହୋଇଗଲା। ଧୀରେ ଧୀରେ କିଛି ବର୍ଷ ବିତିଗଲା, କିନ୍ତୁ ପୁଅଟି ସବୁବେଳେ ସେ ଝିଅର ସବୁ ଖବର ରଖୁଥାଏ। ଦିନେ ସେ ଝିଅର ଦେହ ଖରାପ ହୋଇଗଲା ଆଉ ତାକୁ ହସ୍ପିଟାଲକୁ ନିଆଗଲା। ଡକ୍ଟର ଆସି କହିଲେ, ଆମେ ୟାକୁ ବଞ୍ଚେଇ ପାରିବୁ ନାହିଁ। ୟାକୁ ବଞ୍ଚାଇବାକୁ ହେଲେ କାହାରିକୁ ଗୋଟେ ହାର୍ଟ ଦେବାକୁ ପଡ଼ିବ। 3 ଘଣ୍ଟା ପରେ ଝିଅର ହୋସ୍ ଆସିଲା ଆଉ ତାପରେ ଝିଅଟି ପଚାରିଲା, ବାପା, ମୁଁ କେମିତି ବଞ୍ଚିଲି? କିଏ ମୋତେ ତା ନିଜ ହାର୍ଟ ଦେଲା? ବାପା କହିଲେ, ସେଇ ପୁଅ, ଯିଏକି ତୋତେ ପାଗଳ ପରି ଭଲ ପାଉଥିଲା। ନେ, ସିଏ ତୋତେ ଏହି ଚିଠି ଦେଇଛି। ପରେ ସେଇ ଝିଅ ଚିଠିକୁ ଖୋଲି ପଢ଼ିଲା। ଚିଠିରେ ଲେଖା ଥିଲା, ଦିନେ ତୁମେ ଏଇ ହୃଦୟକୁ ଆଡ଼େଇ ଦେଇ ଚାଲିଗଲ। ଆଜି ସେହି ହୃଦୟ ତୁମ ଛାତି ଭିତରେ ଧକ୍ ଧକ୍ ହେଉଛି। ଏବେ ତୁମେ ୟାକୁ କେମିତି ଆଡ଼େଇ ଦେଇପାରିବ? ଧୀରେ ଧୀରେ ଝିଅଟିରୁ ଆଖିରୁ ଲୁହ ଝରିବାକୁ ଲାଗିଲା ଆଉ ଝିଅଟି କହିଲା, ମୁଁ ମାନୁଛି, ପଇସା ସବୁ ଦରକାରୀ ଜିନିଷ ପୂରା କରିପାରେ, କିନ୍ତୁ ସବୁ ଜିନିଷ ପଇସାରେ କିଣି ହୁଏ ନାହିଁ। ଗୋଟେ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାଠାରୁ ବହୁତ ଭଲ ହୋଇଥାଏ। ସେଥିପାଇଁ ଜୀବନରେ ସବୁବେଳେ ଏମିତି ମଣିଷକୁ ବାଛନ୍ତୁ, ଯାହାର ହୃଦୟ ଚେହେରାଠାରୁ ଅଧିକ ସୁନ୍ଦର ହୋଇଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।